ଇମିଗ୍ରେସନ୍ ପ୍ରୋବ୍ଲେମ୍ ହୋଇଗଲାଣି, ତେଣୁ ଆମେ ଚାହୁଁଛୁ ଖବର ଦେଲା ଆଉ ଜାଗା ବି ନାହିଁ, ତେଣୁ ଆମେ ଏଇ ମିଡ଼ିଆ ଥ୍ରୁରେ କହିବାକୁ ଚାହୁଁଛୁ ଯେ ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଆମେ ଗୋଟେ ସୁଇଟେବୁଲ୍ ଲ୍ୟାଣ୍ଡ ଦିଆଯାଉ ଯେଉଁଠି କବର ଇଜିଲି ଖୋଳି ହେବ, ସେଟା ମିନିମମ୍ 5 acres ଦେଲେ ଆମର ଟୋଟାଲ୍ ରିକ୍ୱାୟାରମେଣ୍ଟ ଫୁଲଫିଲ୍ ହୋଇଯିବ। ଏ ଆମର ମିନିମମ୍ ୟା ପାଇଁ ଆମେ ବାରମ୍ବାର ଯାଇକି ଡେପୁଟି କମିଶନର BMC ଆଉ ତାପରେ ଆମର GI ଡିପାର୍ଟମେଣ୍ଟକୁ ବି ଗଲା, ଇଭିନ୍ ଇଟ୍ ହାଜ୍ ବ୍ରଟ୍ ଟୁ ଦି ନୋଟିସ୍ CMକୁ ବି ହେଇଛି। ତେଣୁ ୟା ଥ୍ରୁରେ ଆମେ ଚାହୁଁଛୁ ଏ ମ୍ୟାଟରଟି ଟିକେ ଏକ୍ସପିଡାଇଟ୍ ହେଲେ ଚଞ୍ଚଳ ଆମର ପ୍ରୋବ୍ଲେମ୍ ସଲ୍ଭ ହେବ। ଆସୁରାନ୍ସ ତ ସବୁଥର ଦିଆହେଇଛି ଯେ ମିଳିବ, କିନ୍ତୁ ପ୍ରୋବ୍ଲେମ୍ ସଲ୍ଭ ହେବନି। ତେଣୁ ଆମକୁ ଯେତେ ଶୀଘ୍ର ହେଉ ଆଟ୍ ଦି ଆର୍ଲିଏଷ୍ଟ ପସିବଲ୍ ଆମକୁ ଗୋଟେ ସୁଇଟେବୁଲ୍ ଲ୍ୟାଣ୍ଡ ଦେଲେ ଆମେ ତାକୁ ଡେଭଲପ୍ କରିକି ଆମେ କବରସ୍ଥାନର କାମ ସେଠି କରିକି ସେଠି ଫର୍ଦର ଆମର ପୋତାପୋତି ଆରମ୍ଭ କରିବୁ। ଏଟା ପାଇଁ ବିନୀତ ଆମେ ଅନୁରୋଧ କରୁଛୁ ଆଉ ଆଶାବାଦୀ ବି ଯେ ଆମର ଇଏ ଯେଉଁ ଅନୁରୋଧ ନିଶ୍ଚୟ ଆମର ପୂରଣ ହେବ। ସେଥିପାଇଁ ଆମେ ତାଙ୍କୁ ଆଗକୁ ଧନ୍ୟବାଦ ଦେଉଛୁ ଆଉ ଆମେ ତାଙ୍କ ପାଇଁ ସଦା ଆଶୀର୍ବାଦ ବି କରିବୁ। ଏଥିରେ ପୁରା ଭୁବନେଶ୍ୱର ମୁସଲିମ କମ୍ୟୁନିଟି ପୁରା ୱିଲ୍ ବି ଗ୍ରେଟଫୁଲ୍ ଟୁ CM ଆଣ୍ଡ ଅଦର ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ।